ଆଉ କେତେ ଦିନ କରିତା ନ ମାନ ତୁ ନାଚୁଥିବୁ ଥେଇ ଥେଇରେ ଆଉ କେତେ ଦିନ କରିତା ନ ମାନ ନାଚୁଥିବୁ ଥେଇ ଥେଇରେ ବାର ହାତ ବାଡ଼ି ବିଶା କାଠି ହେଲା ବାର ହାତ ବାଡ଼ି ବିଶା କାଠି ହେଲା ତଥାପି ଚେତିଲୁ ନାହିଁ ରେ ଆଉ କେତେ ଦିନ କରିତା ନ ମାନ ନାଚୁଥିବୁ ଥେଇ ଥେଇରେ। ତା ପର ପଦଠାରୁ ସ୍ୱରଚନା। ପ୍ରଭୁଙ୍କୁ ଭରସା କରି କିଛି ତତ୍ତ୍ୱ ଆଧାରିତ 2-3 ପଦ ପ୍ରଭୁଙ୍କ ଆଶୀର୍ବାଦରୁ ଏ ଅଧମ ରଚନା କରିଛି। ତାକୁ ଟିକେ ଆପଣମାନେ ବିଚାର କର। ଭାଜେ କରବାଳ ବୁଡ଼ିଲା ମୁଷଳ ନାଚିଲା ମରାଳ ଦେଖି ବଙ୍କୁନାଳ ଭାଜେ କରବାଳ ବୁଡ଼ିଲା ମୁଷଳ ନାଚିଲା ମରାଳ ଦେଖେ ବଙ୍କୁନାଳ ସାତ ସମୁଦ୍ରକୁ ଶଙ୍ଖରେ ଭରିଲା ସାତ ସମୁଦ୍ରକୁ ଶଙ୍ଖରେ ଭରିଲା ଶଙ୍ଖାରିତ ଦିଶେ ନାହିଁ ଲୋ ଆଉ କେତେ ଦିନ କରିତା ନ ମାନ ନାଚୁଥିବୁ ଥେଇ ଥେଇଲୋ। ହଂସ ବଂଶଜାର ତ୍ରିଘାଟେ ବିହାର ହଂସରେ ପରମ ଯୋଗ ବିସାର ହଂସ ବଂଶଜାର ତ୍ରିଘାଟେ ବିହାର ହଂସରେ ପରମ ଯୋଗ ବିସାର ହଂସୁଲି ଓଲଟି ହଂସକୁ ଧରିଲା ହଂସୁଲି ଓଲଟି ହଂସକୁ ଧରିଲା ହିଂସା ତୋତେ ଛାଡ଼େ ନାହିଁ ଲୋ ଆଉ କେତେ ଦିନ କରିତା ନ ମାନ ନାଚୁଥିବୁ ଥେଇ ଥେଇଲୋ। ବିଷୟାଗରଳ ସର୍ବଦା ବେଗଳ ପାଷାଣ ତରଳ ଝରେ ଗଳ ଗଳ ବିଷୟାଗରଳ ସର୍ବଦା ବେଗଳ ପାଷାଣ ତରଳ ଝରେ ଗଳ ଗଳ ଅଭିରାମ ଭୋଳ ଖାଇ ସେହି ମୂଳ ଅଭିରାମ ଭୋଳ ଖାଇ ସେହି ମୂଳ ମୂଳକୁ ଚିହ୍ନିଲୁ ନାହିଁ ଲୋ ଆଉ କେତେ ଦିନ କରିତା ନ ମାନ ନାଚୁଥିବୁ ଥେଇ ଥେଇଲୋ। ସାତ ତାଳ ତାଳ ତୁ ଅଛୁ ତା ତଳ ସାତ ସାତ ତଳ ତୁ ଅଛୁ ତା ତଳ ଖେଳାଳି ନ ଚିହ୍ନି ଖେଳୁଛୁ ତୁ ଖେଳ ସାତ ସାତ ତଳ ତୁ ଅଛୁ ତା ତଳ ଖେଳାଳି ନ ଚିହ୍ନି ଖେଳୁଛୁ ତୁ ଖେଳ ଆସିଗଲା ବେଳ ଭକ୍ତ ହେବେ ବେଳ
ଆସିଗଲା ବେଳ ଭକ୍ତେ ହେବେ ବେଳ ଅଚ୍ୟୁତ ରହିଛି ଚାହିଁଲ ଆଉ କେତେ ଦିନ କରିତାନ ମାନ ନାଚୁଥିବୁ ଥେଇ ଥେଇଲ। ଜୟ ଜଗନ୍ନାଥ। ମୋର ସମସ୍ତ ହରିରସ ପିପାସୁ ଜ୍ଞାନ ଲିପ୍ସୁ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ ଆଜି ମହାପୁରୁଷଙ୍କୁ ଆଶ୍ରିତ ହୋଇ ଗୋଟିଏ ଭଜନ ରଚନା କରାଯାଇଥିଲା, ତାହା ବର୍ତ୍ତମାନ ପାଠ କଲି। ସର୍ବପ୍ରଥମେ ଆଜି ଆମେ ପ୍ରଭୁଙ୍କର ଗୋଟିଏ ବନ୍ଦନା କରିବା। ଗୋଲକ ଧାମ ଗୋଲକ ବୈକୁଣ୍ଠରେ ଯେଉଁ ପ୍ରଭୁ ବାସ କରନ୍ତି ତାଙ୍କରି ବନ୍ଦନା କରିବା। ପ୍ରଭୁଙ୍କର ଅନେକ ରୂପ ଅଛି, ଆବଶ୍ୟକ ଅନୁସାରେ ସେ ବିଭିନ୍ନ ପ୍ରକାର ଅବତାର ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ସେ ଯେଉଁ ଗୋଲକ ବୈକୁଣ୍ଠ ପୁରବାସୀ ଭଗବାନ ବିଷ୍ଣୁ, ତାଙ୍କର ଆଜି ଆମେ ଗୋଟିଏ ବନ୍ଦନା ପାଠ କରିବା। ଗୋଲକ ବୈକୁଣ୍ଠପତି ନୟନାଭିରାମ ସତ୍ୟାନନ୍ତ ଅବତାର ରୂପେ ଅବତୀର୍ଣ୍ଣ ସର୍ବଧର୍ମ ସମନ୍ୱୟ କରି ବସ୍ଥାପନ ସର୍ବଧର୍ମବାଦୀ ମାନେ କରି ବେବନ୍ଧନ ଭକ୍ତ ଚିତ୍ତ ଆକର୍ଷଣ ଚିନ୍ମୟମୂରତି ଗୋପତେ ଭକତେ ଠାବ କଲେ ଲକ୍ଷ୍ମୀପତି ମାୟାଧର ମାୟା ତୋର ଭକ୍ତକୁ ଗୋଚର। ପ୍ରଭୁ ହେଉଛନ୍ତି ମାୟାଧର, ତାଙ୍କ ମାୟାରେ ଆମେ ସମସ୍ତେ ବିଦଗ୍ଧ, ତାଙ୍କ ମାୟାରେ ଆମେ ସମସ୍ତେ ଅଗୋଚର, ଆମେ ନିଜ ନିଜକୁ ଜାଣିପାରୁନାହିଁ। ପ୍ରଭୁଙ୍କ ମାୟାରେ ରହି ଆମେ ଆମର ଅସ୍ତିତ୍ୱକୁ ନେଇ ଗର୍ବ କରୁଛେ, ଦମ୍ଭ ମିଥ୍ୟା ଅଭିମାନ ଏବଂ ଅହମିକାରେ ମଜି ରହୁଛେ, ନିଜର କର୍ମ ଜଞ୍ଜାଳରେ ସମସ୍ତେ ଲାଗି ପଡ଼ିଛେ। ତେଣୁ ଭକ୍ତ କହୁଛନ୍ତି ମାୟାଧର ମାୟା ତୋର ଭକ୍ତକୁ ଗୋଚର। ସେ ଯେତେ ପ୍ରକାର ମାୟା କରନ୍ତୁ, କିନ୍ତୁ ଭକ୍ତମାନେ ତାଙ୍କର ମାୟାକୁ, ପ୍ରଭୁଙ୍କର ମାୟାକୁ ଧରି ପକାନ୍ତି। ମାୟାଧର ମାୟା ତୋର ଭକ୍ତକୁ ଗୋଚର ଯା ମାୟାରେ ଭୁଲିଛନ୍ତି ଶିବ ବେଦବର ହେ ଶିବ ବେଦବର ভক্ত চিত চোর তুম্ভে ভকত বৎসল भारती मथा सिंदूर भारती मथा सिंदूर नव नटवर हे
ନବ ନଟବର ପାଷାଣରୁ ୟାକୁ କରିଛ ଉଦ୍ଧାର ସାଗରେ ଶିଳା ଭସାଇ ବନ୍ଧ ବନ୍ଧାଇଲ ହେ ପ୍ରଭୁ ବନ୍ଧ ବନ୍ଧାଇଲ ଅର୍ଜୁନକୁ ବିଶ୍ୱରୂପ ଦେଖାଇଣ ଥିଲ ଦୁର୍ଗା ରୂପେ ମହିଷାସୁ ରକୁ ବିନାଶିଲ ହେ ପ୍ରଭୁ ଅସୁର ନାଶିଲ ହିରଣ୍ମୟ ବ୍ରହ୍ମା ତବ ନାଭିରୁ ବାହାର ନିମିଷକେ ସହସ୍ର ପାଦ ନିମିଷକେ ସହସ୍ର ପାଦ ଅଙ୍ଗୁଜାତ କର ହେ ପ୍ରଭୁ ଅଙ୍ଗୁଜାତ କର ସେହି ତ ଠାକୁର ତୁମ୍ଭେ ଅର୍ଜୁନ କୁବର ଆତ୍ମଗୋପନ କରିଣ ହେ ପ୍ରଭୁ ଆତ୍ମଗୋପନ କରିଣ ଲୁଚି କର ଖେଳ ହେ ପ୍ରଭୁ ଲୁଚି କର ଖେଳ ଅନନ୍ତ ବ୍ରହ୍ମାଣ୍ଡ ଗୁରୁ ପ୍ରେମ କଳ୍ପତରୁ ଅନାଦିୟ ବ୍ୟକ୍ତ ନିତ୍ୟ ହେ ମହିମା ମେରୁ ସର୍ବଶକ୍ତିମାନ ସର୍ବ ବିଶ୍ୱର ଆଧାର ସର୍ବଶକ୍ତିମୟୀ ଦେବୀ ନଉଜ୍ୱଳ ପରଂ ବ୍ରହ୍ମ ନାରାୟଣ ହେବି ସ୍ୱବ୍ୟାପକ ଅନନ୍ତ ବିଶ୍ୱମୋହିନୀ ହୃଦୟ ପଦକ ସେହି ଚିରଚିନ୍ମୟ ସୁନ୍ଦର ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ ବୋଲ ଆନନ୍ଦେ କବାର ହରି ବୋଲ। ତ ଭାଇମାନେ ପ୍ରଭୁଙ୍କର ଗୋଟିଏ ବନ୍ଦନା ପାଠ କରିବା ପରେ ଆଜି ଆମେ ସେ ଗୋଟିଏ ପ୍ରସଙ୍ଗକୁ ଯିବା। କଥାଟି ହେଉଛି କ'ଣ ନା ସାଧନାରତ ସାଧୁଗଣ ସେ ମୂଳ ଲକ୍ଷ୍ୟଟି ହେଉଛି ଯାହା ଯେଉଁ ସିଦ୍ଧି ଲାଭ କରିବା କଥା ତା ପୂର୍ବରୁ ଅନେକ ଗୁଡ଼ିଏ ପାରିପାର୍ଶ୍ୱିକ ସିଦ୍ଧି ମଧ୍ୟ ଆପେ ଆପେ ଆସିଥାଏ। ଯଦି ଆମେମାନେ ସେଥିରେ ବିହଳ ହୋଇଯାଇ ବା ନିଜକୁ ସର୍ବଶକ୍ତିମାନରେ ପରିପୂର୍ଣ୍ଣ ବୋଲି ଭାବି ନେବା ତାହେଲେ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। କାରଣ ଯେତେ ବଡ଼ ସୁବର୍ଣ୍ଣଟିଏ ହେଇଥାଉ ମଧ୍ୟ ସେଥିରେ ଯଦି କିଛି ଖାଦ ଥାଏ ତାହେଲେ ସେଥିରେ ତାକୁ ଆମେ ଶୁଦ୍ଧ ସୁବର୍ଣ୍ଣ କହିପାରିବା ନାହିଁ। ତ ଯଦି ଆମେ ତାକୁ ଅଗ୍ନିରେ ଝଳେଇ କରିବା ତାହେଲେ ସେ ଖାଦ ଟିକକ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପୋଡ଼ିଯାଏ, ତା'ର ଅସ୍ତିତ୍ୱ କିଛି ରହେ ନାହିଁ। ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେହିପରି ଯଦି ଆମେ ସାଧନରେ ବ୍ରତୀ ହେଇଛେ, ଯଦି ଆମ ମନରେ ସେମିତି ଟିକେ ବି ଅହଙ୍କାର ଥାଏ
ତାହେଲେ 99 ପାହାଚକୁ ଯାଇଥିଲେ ମଧ୍ୟ ଆଉ ଗୋଟିଏ ପାହାଚ ହୋଇଥିଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତେ। କିନ୍ତୁ ଯଦି ଟିକିଏ ବି ଅହଙ୍କାର ଥାଏ ଆମ ମନରେ, ତାହେଲେ ସେଇ ଅହଙ୍କାର ଟିକକ ଆମକୁ ପୁଣି ଏକରୁ ଯିବାକୁ ବାଧ୍ୟ କରିଥାଏ। ତେଣୁ ଏ 84 ଅଙ୍ଗୁଳ ହେଉଛି 84 ଯନ୍ତ୍ର। ମହାପୁରୁଷ କ'ଣ କଲେ? 84 ଅଙ୍ଗୁଳଟି ଏହି ଦେହ ପ୍ରମାଣ। ତେଣୁ ଏହି ଶରୀରରେ 84 ଅଙ୍ଗୁଳ ହେଉଛି 84 ଯନ୍ତ୍ର। ଗୋଟିଏ ଅଙ୍ଗୁଳରେ ଗୋଟିଏ ଯନ୍ତ୍ର। ପ୍ରଶ୍ନ ଏଠି ହେଉଛି କ'ଣ ନା ଯନ୍ତ୍ର କ'ଣ? ଯନ୍ତ୍ର ହେଉଛି ଯନ୍ତ୍ର ଅବର୍ଗ୍ୟ ଜରେ ଅନୁସାର ତର ରଫଳ ଯନ୍ତ୍ର, କିମ୍ବା କେବଳ ଅବର୍ଗ୍ୟ ଜ ଆଉ ନ ତର ମିଶିକି ନ୍ତ୍ର ହେଇଛି ଏକ ଅକ୍ଷର। କିନ୍ତୁ ତାକୁ ଯଦି ଆମେ ବ୍ୟାପକ ଭାବରେ ଦେଖିବା ତାହେଲେ ଅବର୍ଗ୍ୟ ଜରେ ଜ ଅନୁସାର, କେହି ତାକୁ ୟମ୍ ମଧ୍ୟ ଉଚ୍ଚାରଣ କରିବା ଆମେ ଦେଖିଥିବା। ତେଣୁ ଜ ଆଉ ୟ ଅବର୍ଗ୍ୟ ଜ ତାର ଉଚ୍ଚାରଣଟା କେଉଁଠାରେ ଜ ହେବ କେଉଁଠାରେ ୟ ହେବ ନା ପଦ ମଧ୍ୟରେ ବା ଶବ୍ଦର ଆରମ୍ଭରେ ଯଦି ଅଛି ତାହେଲେ ତାର ଉଚ୍ଚାରଣ ହେବ ଜ। ଯଦି ପଦର ମଝିରେ ଅଛି ତାହେଲେ ୟ ହେବ ୟ। ଆପଣମାନେ ଶୁଣିଥିବେ କେହି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଶ୍ଲୋକକୁ ଉଚ୍ଚାରଣ କରୁଥିବେ ୟଦା ହି ଧର୍ମସ୍ୟ, କିନ୍ତୁ ସେଟା ଭୁଲ ଉଚ୍ଚାରଣ। ସଂସ୍କୃତ ଉଚ୍ଚାରଣ ହେଉଛି ସ୍ୱତନ୍ତ୍ର। ତେଣୁ ଏଠାରେ ୟମ୍ ବୋଲି ଯେଉଁ ଅକ୍ଷରଟି, ତାହା କେଉଁ ଚକ୍ରର ମୂଳ ମନ୍ତ୍ର? ଯନ୍ତ୍ର। ତିନୋଟି ଜିନିଷକୁ ଏକ କଲେ ସିଏ ହେବ ଯନ୍ତ୍ର। ତାର ମୂଳ ବୀଜ ମନ୍ତ୍ର ହେଉଛି ୟରେ ଅନୁସାର ୟମ୍ ଯନ୍ତ୍ର। ମନ୍ତ୍ର କ'ଣ? ମନ୍ତ୍ର ମନ ତିନୋଟି ସ୍ଥାନରେ ରହିକି ତାର କାର୍ଯ୍ୟ କରିଥାଏ। ଗୋଟେ ହେଉଛି ଆଖି, ଗୋଟେ ନାକ ଆଉ ପାଟି। ଆପଣମାନେ ଦେଖନ୍ତୁ ଗୋଟିଏ ସରଳ ରେଖାରେ ଅବସ୍ଥିତ, କିନ୍ତୁ ତାହା ଆମର ଏକ ନୁହଁ। ଆମେ ଯଦି ଏଇ ତିନିଟା ଯାକୁ ଏକ କରିଦେବା, ମନର ମୂଳେ ମନ୍ତ୍ର ସବୁ ମିଛେତୁ ଏଣୁ ତେଣୁ ଭାବେ। ତେଣୁ ମନ୍ତ୍ରର ମୂଳଟି ହେଉଛି ମନ। ତେଣୁ ଏଇ ମନର ଆଖି, ନାକ, ପାଟି ଏଇ ତିନିକୁ ଯଦି ଆମେ ଏକ କରିଦେଲେ, ଏକାଗ୍ରତାର ସହିତ ଏକ କେନ୍ଦ୍ରୀଭୂତ କରିପାରିଲେ, ତାହେଲେ ସେ ନିଶ୍ଚିତ ଭାବରେ ସେ ହେଇଯିବ ମନ୍ତ୍ର। ଆଉ ଯେତେ ସବୁ ମନ୍ତ୍ର ଲେଖା ହେଇଛି ଏସବୁ କେବଳ ବେଦ ଭୁଲାଣ କଥା, କିନ୍ତୁ ମୂଳଟି ହେଉଛି ଆଖି, ନାକ, ପାଟି ଏଇ ତିନି। ସେମିତି ତୀର୍ଥ କ'ଣ ନା ତିନି କି ଥୟ କଲେ ସେ ହେଲା ତୀର୍ଥ। ସେଇ ତୀର୍ଥ ହେବ କ'ଣ? ଆଖି, ନାକ ଏବଂ କାନ ଏ ତିନିଟା ଯାକ ମିଶିଛି ଗୋଟେ ସ୍ଥାନରେ। ଯଦି କୌଣସି କାରଣରୁ ଆପଣ ମେଡ଼ିକାଲ ଯାଇଥିବେ, ପାଟି ଆମର ଅସୁସ୍ଥ କାରଣରୁ ଆମେ ଖାଇପାରୁନେ, ତାହେଲେ ନାକ ବାଟେ ଖାଦ୍ୟ ଦିଆଯାଉଛି, ଆଖିରେ ଆଇ ଡ୍ରପ ପକାଇଲେ ମଧ୍ୟ ସେ କଣ୍ଠକୁ ଯାଉଛି। ତେଣୁ ଆଖି, ନାକ ଏବଂ କାନ ଏ ତିନିଟା ଯାକ ଇଏ ହେଲା ତିନି ଥୟ। ଏଇ ତିନିକୁ ଥୟ କଲେ ସେ ଯିବ ତୀର୍ଥ। ମନ୍ତ୍ର ଗଲା, ଯନ୍ତ୍ର ଗଲା, ତନ୍ତ୍ର। ତନ୍ତ୍ର କ'ଣ ନା ତନ୍ତ୍ର। ତନ୍ ମାନେ ତନୁ ଶବ୍ଦରୁ ଅଛି ତନ୍, ମାନେ ମନ, ବଚନ, ତନ୍। ମନ, ବଚନ, ତନ୍। ତନ୍ ମାନେ ଶରୀର। ଗୋଟେ ହେଲା ସୂକ୍ଷ୍ମ ଶରୀର, ଗୋଟେ ସ୍ଥୂଳ ଶରୀର, ଗୋଟେ ହେଲା କାରଣ ଶରୀର। ସମସ୍ତଙ୍କର ଏଇ ତିନିଟା ଶରୀର ଭୋଗ ହୁଏ। ଆମେ ଯେଉଁ କହୁଛେ ଯେ ସେ ସ୍ଥୂଳ ଶରୀର ଭୋଗ କରୁଛି, ସେ ସୂକ୍ଷ୍ମ ଶରୀର ଭୋଗ କରୁଛି, ଅମୁକ ଲୋକ କାରଣ ଶରୀର ଭୋଗ କରୁଛି, ନାହିଁ ସେମିତି ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଏ ତିନିଟା ଯାକ ଶରୀରକୁ ଭୋଗ କରନ୍ତି। ତେଣୁ ସେଥିରେ ଯିଏ ସମନ୍ୱୟ ଆଣିପାରିଲେ, ତାହେଲେ ଆଉ ସେ କିଛି ତନ୍ତ୍ର ଜାଣିବା ଦରକାର ନାହିଁ। ତନ୍ତ୍ର ରହିଛି। ତନ୍ତ୍ରରେ ଯଦି ଆପଣଙ୍କୁ କେହି ବଶୀଭୂତ କରିବା ପାଇଁ ଚାହିଁବେ ବା ଆପଣଙ୍କର କିଛି କ୍ଷତି କରିବାକୁ ଚାହିଁବେ, ଯଦି ଆପଣ ଏହି ସୂକ୍ଷ୍ମ, ସ୍ଥୂଳ ଏବଂ କାରଣ ଶରୀର ମଧ୍ୟରେ ସମନ୍ୱୟ ରକ୍ଷା କରିପାରିଛନ୍ତି, ସନ୍ତୁଳନ ରକ୍ଷା କରିପାରିଛନ୍ତି, ତାହେଲେ ସେସବୁ କିଛି ସଫଳ ହୋଇପାରିବ ନାହିଁ। ତେଣୁ ଗର୍ବ, ଅହଙ୍କାର, ମିଥ୍ୟା, ଦମ୍ଭ, ଅହମିକା
ଇଏ ଯେତେ ସାତ୍विକ ଏସବୁ ଯଦି ଜ୍ଞାନୀ ଲୋକମାନଙ୍କର ଆସୁଛି ବା ସାଧକର ଆସୁଛି ମନରେ, ଏହା ସବୁ ହେଉଛି ସାତ୍ବିକ ତ୍ରୁଟି। ତେଣୁ ୟାକୁ ଆମେ ଯେତେ ନଜର ଅନ୍ଦାଜ କରିବା ବା ଯେତେ ଆମେ ଦୂରେଇ ଦେବା, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା। ଗୋଟେ ଆଉ ବେଶୀ ସମୟ ଆପଣଙ୍କର ନେବିନି, ଗୋଟେ ଛୋଟିଆ ଉପାଖ୍ୟାନଟିଏ କହୁଛି, ଶ୍ରବଣ କରନ୍ତୁ। ଜଣେ ସାଧୁ ବା ଜଣେ ବାବାଜୀ ଅରଣ୍ୟରେ ଥିଲେ। ସେ ଏତେ ସିଦ୍ଧି ଲାଭ କରିଯାଇଥିଲେ ଯେ ସେ ସ୍ନାନ କରିସାରିଲା ପରେ ତାଙ୍କ ବସ୍ତ୍ରକୁ ଚିପୁଡ଼ିକି ଆକାଶକୁ ଫୋପାଡ଼ି ଦେବେ, ସେ ମନକୁ ଶୁଖିକି ତାଙ୍କ ପାଖକୁ ପଳେଇ ଆସିବେ। ତାଙ୍କ ମନ ଟିକେ ଗର୍ବ ହୋଇଗଲା, ମୁଁ ଏତିକି ସ୍ତରକୁ ପଳେଇଲିଣି। ତାପରେ ଗୋଟିଏ ବୃକ୍ଷ ମୂଳରେ ବସିକି ଧ୍ୟାନ କରୁଛନ୍ତି। ଏହି ସମୟରେ ଗୋଟିଏ ବଗଟିଏ ସେ ଡାଳରେ ବସିଥିଲେ, ତାଙ୍କ ଉପରେ ମଳତ୍ୟାଗ କରିଛି। ତାପରେ ସେ ଟିକେ ଭ୍ରୁ କୁଞ୍ଚନ କରି ରାଗିକି ଏମିତି ଅନେଇ ଦେଇଛନ୍ତି। ସେଇଥିରେ ସେ ବଗଟା ପୁରା ପୋଡ଼ିକି ପାଉଁଶ ହୋଇକି ତାଙ୍କ ଆଗରେ ଖସି ପଡ଼ିଲା। ତାପରେ ତାଙ୍କର ଆଉ ଟିକେ ଗର୍ବ ବଢ଼ିଯିବ, ସ୍ୱାଭାବିକ କଥା। ତାପରେ ସେ ଗଲେ ଭିକ୍ଷା କରିବା। ସେ ଦେଖିଲେ ଗୋଟିଏ ଗାଁକୁ ନିକଟସ୍ଥ ଗୋଟିଏ ଗ୍ରାମକୁ ଗଲେ, ଦେଖିଲେ ଯେ ଅଗଣା ମରା ଘରଟିଏ, ମାନେ ଏପଟେ ଦୁଇ ବଖରା, ଏପଟେ ଦୁଇ ବଖରା, ଏପଟେ ଦୁଇ ବଖରା। ଫ୍ରଣ୍ଟକୁ ଯେଉଁ କାନ୍ଥଟା ଅଛି ସେଠି ଗୋଟେ ଢିଙ୍କି ପଡ଼ିଛି, ଗୋଟେ ଚୁଲିଟିଏ ଅଛି, ସାଙ୍ଗେ ସାଙ୍ଗେ ରୋଷେଇ କରିକି କିଛି ପଦାର୍ଥ ଓହ୍ଲା ଯାଇଛି। ପୁରା ତତଲା ନିଆଁ ରଡ଼ ପୁରା ସେଠି ପୁରା ଫୁଲ୍ ହେଇକି ଅଛି। ଏହି ସମୟରେ ସାଧୁ ଜଣକ ଯାଇକି ତାଙ୍କ ଦ୍ୱାରବନ୍ଧ ପାଖରେ ଠିଆ ହେଇ କହିଲେ, ମାତା ଭିକ୍ଷାଂ ଦେହି। ଥରେ କହିଲେ, ଦ୍ୱିତୀୟ ଥର ମଧ୍ୟ କହିଲେ, ମାତା ଭିକ୍ଷାଂ ଦେହି। କେହି ଶୁଣିଲେନି। ତାପରେ ସେ ଯେତେବେଳେ ଭିତରକୁ ଯାଇକି ଏମିତି ଅନେଇଲେ, ଦେଖିଲେ ଯେ ଗୋଟିଏ ମାଆଟିଏ ତା ସ୍ୱାମୀକି ଖାଇବାକୁ ଦେଇଛି, ଆଉ ହାତରେ ଗୋଟିଏ ପଙ୍ଖାରେ ପଙ୍ଖା କରୁଛି, ବ୍ୟଜନ କରୁଛି। ଏଣେ ଗୋଟିଏ ଛୋଟିଆ ପିଲାଟିଏ ତାର, ସେ କାନ୍ଦି କାନ୍ଦି ଆସି ଚୁଲିରେ ପଶିଲାନି, ତାର ଅଧା ପୋଡ଼ି ହେଇଗଲାଣି, ତଥାପି ସେ ଉଠିକି ଯାଉନି। ଇଏ ଏହି ସମୟରେ କହୁଛି, ମାତା ଭିକ୍ଷାଂ ଦେହି। ତାପରେ ପରସ୍ପରର ଚାହାଁ ଚୁହିଁ ହେଇଛନ୍ତି। ସେ ମା ଜଣକ ମଧ୍ୟ ଚାହିଁଛନ୍ତି, ଇଏ ମଧ୍ୟ ପରସ୍ପରକୁ ଦେଖା ଦେଖି ହେଇଛନ୍ତି। କିନ୍ତୁ ସାଧୁ ଜଣକ ଭାବିଲେ, ସେ ମୋତେ ଦେଖିକି ମଧ୍ୟ ଭିକ୍ଷା ଆଣିକି ଦେଉନି, ତାର ଏତେ ଦୁଃସାହସ। ରାଗିକି ଟିକେ ଅନେଇ ଦେଇଛନ୍ତି। ସେତେବେଳେ ସେ ଗୃହିଣୀ ମା ଜଣକ କହିଲେ, ବାବାଜୀ, ତୁ କ'ଣ ଭାବିଛୁ ସେ ଜଙ୍ଗଲର ମୁଁ ସେ ଯେଉଁ ବଗ? ତୁ ରାଗିକି ଅନେଇ ଦେବୁ, ମୁଁ ପାଉଁଶ ହେଇକି ତୁ ଉପରେ ଖସି ପଡ଼ିବି? ଯଦି ମୁଁ ମୋ ସ୍ୱାମୀଙ୍କର ସେବା କରୁଛି, ଯଦି ଧୈର୍ଯ୍ୟ ଧରିକି ଠିଆ ହେବ, ତେବେ ମୁଁ ତୁମକୁ ଭିକ୍ଷା ଦେବି। ଏଇ କଥା ଶୁଣିକି ସାଧୁ ଜଣକ ପଳେଇ ଯିବା କଥା, ଯେ କେହି ହେଲେ ପଳେଇ ଯିବା କଥା। କିନ୍ତୁ ସିଏ ଗଲେ ନାହିଁ। କାହିଁକି? ତାଙ୍କ ମନରେ ଗୋଟେ କଥା ଆସିଲା ଯେ ଜଙ୍ଗଲରେ ଘଟିଥିବା ଘଟଣା ଏଇ ମା ଜଣକ ଜାଣିଲା କେମିତି? ସେଠି ତ ଆଉ କେହି ନଥିଲେ, ମୁଁ ମଧ୍ୟ କାହା ଆଗରେ ପ୍ରକାଶ କରିବି, ତାହେଲେ ଏଇ ମା ଜଣକ ଜାଣିଲା କେମିତି? ସେ ସେଇ କଥା ଜାଣିବା ପାଇଁ ସେଠି ଅପେକ୍ଷା କଲେ। ତାପରେ କ'ଣ କଲେ, ତାଙ୍କ ସ୍ୱାମୀ ଶୋଇଲା ପରେ ତାଙ୍କ ପାଦ ଟିକେ ମୋଡ଼ିଦେଲେ। ତାପରେ ଯେଉଁ ପିଲାଟା ଅଗ୍ନିରେ ପଶି ଯାଇଥିଲା, ତାର ଫାଳେ ପୋଡ଼ି ଯାଇଥିଲା, ଟିକେ ଥଣ୍ଡା ପାଣି ଆଣିକି ଏମିତି ହାତ ମାରିଦେଲେ, ସେ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ତାପରେ କିଛି ଭିକ୍ଷା ନେଇକି ଆସିଲେ। ଆସିଲା ପରେ ବାବାଜୀ ମହୋଦୟ କହିଲେ, ମା, ମୁଁ ଆଉ ଭିକ୍ଷା ନେବିନି। ସେ କହିଲେ, ଏଇନୁ ଭିକ୍ଷା ନେବ ବୋଲି ଚିତ୍କାର କରୁଥିଲ, ଏଇନୁ ଭିକ୍ଷା ଦେଲା ବେଳକୁ କ'ଣ ସେଇ 5 ମିନିଟ୍ରେ ତୁମର ଅଶୁଦ୍ଧ ହେଇଗଲା? ସେ କହିଲେ, ନାଇଁ ମା, ମୋର କିଛି ଅଶୁଦ୍ଧ ହେଇନି। ଆଉ ମୁଁ ଅନୁଭବ କରିପାରୁଛି ପ୍ରକୃତରେ ମୋ ମନରେ ଗର୍ବ, ଦମ୍ଭ, ଅହଙ୍କାର ଥିଲା, ଏବଂ ତାହା ବର୍ତ୍ତମାନ ହିଁ ସବୁ ଦୂର ହେଇଯାଇଛି। ନା କେମିତି? ନା ମା, ଜଙ୍ଗଲରେ ଘଟିଥିବା ଘଟଣା ଆପଣ ଜାଣିବେ କେମିତି? ଏହାର ଅର୍ଥ ଆପଣ ମୋ ଠାରୁ ଉଚ୍ଚ ସ୍ତରରେ ଅଛନ୍ତି। ତେଣୁ ମା, ମୋତେ ଟିକେ ଦୟା କର, ମୁଁ ଆପଣଙ୍କ ଠାରୁ ସେହି ବିଦ୍ୟା ଶିକ୍ଷା କରିବା ପାଇଁ ଚାହୁଁଛି। ତାପରେ ସେ ମା ଜଣକ କହିଲେ, ମୋର ତ ଶିକ୍ଷା ଦେବାର ଅଧିକାର ନାହିଁ, ମୋ ଗୁରୁଙ୍କର ଅଛି। ନା କେଉଁଠି ଆପଣଙ୍କର ଗୁରୁଦେବ ଅଛନ୍ତି? ସିଏ ତାଙ୍କୁ ବାଟ ବତେଇ ଦେଇଛନ୍ତି। ଏଇଠାରୁ 3 କୋଶ ଦୂରରେ ଗୋଟିଏ ଗାଁ ଅଛି। ସେଇ ଗାଁରେ ଗୋଟିଏ ଆମ୍ବ ଗଛ ମୂଳରେ ଜଣେ ମାଂସ ବିକ୍ରି କରୁଛନ୍ତି, ଆଉ ସେଇ ହେଉଛନ୍ତି ମୋ ଗୁରୁ। ତୁମେ ତାଙ୍କ ନିକଟକୁ ଗଲେ
ସେଠାରେ ନିଶ୍ଚିତ ଭାବରେ ତାଙ୍କଠାରୁ ଜ୍ଞାନ ଆହରଣ କରିପାରିବେ। ତେଣୁ ଏଠାରେ ସେ ସାଧୁ ଜଣକ ଖୋଜିଲେ। ତ ପ୍ରଶ୍ନ ଆଉ ଗୋଟେ ଆସିପାରିବ, ଆମେ ଭଗବାନଙ୍କୁ କ'ଣ ପାଇଁ ଖୋଜିବା? ଭଗବାନ ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ଆମେ ତାଙ୍କୁ କ'ଣ ପାଇଁ ଖୋଜିବା? କଥାଟି ହେଉଛି କ'ଣ ନା, ଆମେ ହେଉଛେ ସୃଷ୍ଟି, ପ୍ରଭୁ ହେଉଛନ୍ତି ସ୍ରଷ୍ଟା। ଆମେ ହେଲେ ଜୀବ, ସିଏ ହେଲେ ପରମ। ଆମେ ହେଲେ ବ୍ରହ୍ମ, ସିଏ ହେଲେ ପରମ ବ୍ରହ୍ମ। ଆମେ ହେଲେ ଆତ୍ମା, ସିଏ ହେଲେ ପରମାତ୍ମା। ଆମେ ହେଲେ ମନ, ସିଏ ହେଉଛନ୍ତି ଚୈତନ୍ୟ। ତେଣୁକରି ଆମେ ତାଙ୍କୁ ଜୀବ ସ୍ୱଭାବରେ ଖୋଜିବା ଉଚିତ। କାହିଁକି ନା, ଯଦି ଜଣେ ସୃଷ୍ଟି ତା ସ୍ରଷ୍ଟାଙ୍କ ବିଷୟରେ କିଛି ଜାଣିପାରିଲେ ନାହିଁ, ତାହେଲେ ତାଙ୍କ ଜୀବନ କ'ଣ ହେଲା? ମୂଲ୍ୟହୀନ ହୋଇଯିବ। ତେଣୁ ସାମାନ୍ୟ ଗୋଟେ କଇଁଛ ବାଲି ପଠାରେ ଅଣ୍ଡା ପାରି ଦେଇକି ପଳାଉଛି। ଅଣ୍ଡାରୁ ଯେତେବେଳେ ସେ ଛୁଆ ବାହାରୁଛନ୍ତି, ସେ ତାଙ୍କ ମାତାକୁ ସ୍ମରଣ କରି ତାଙ୍କ ମାଆକୁ ଯାଇକି ଠାବ କରୁଛନ୍ତି। ଆମେ ସେମିତି ପ୍ରଭୁଙ୍କ ଅଙ୍ଗରୁ ଆସିଛେ ସୃଷ୍ଟି ହେଇ ଏଇ ଧରାଧାମକୁ ମନୁଷ୍ୟ ଜନ୍ମ, ଦୁର୍ଲଭ ଜନ୍ମ ପାଇଛେ। ଯଦି ଆମେ ଏଇ ଦୁର୍ଲଭ ମନୁଷ୍ୟ ଶରୀରରେ, ମାନବ ଶରୀରରେ ଯଦି ପ୍ରଭୁଙ୍କୁ ଠାବ ନ କରିପାରିବା, ତାହେଲେ କ'ଣ ଆମ ମାନବ ଜନ୍ମ ଅସଫଳ ହେଇଯିବ ନାହିଁ? ପ୍ରଭୁ ଯେଉଁ ଆଶା ବାନ୍ଧିଛନ୍ତି ଯେ ଆରେ ମନୁଷ୍ୟ, ମୁଁ ତୋ ଦେହରେ ଦିବ୍ୟ ଜ୍ଞାନ ଭରି ଦେଇଛି। ଅନ୍ୟ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କଠାରେ ଚେତନା ଥିଲେ ମଧ୍ୟ ମନୁଷ୍ୟଠାରେ ଦିବ୍ୟ ଚେତନା ରହିଛି। ଯଦି ଏ ଦିବ୍ୟ ଚେତନା, ଏ ଦିବ୍ୟ ଦୁର୍ଲଭ ଶରୀର ପାଇଁ ଆମେ ଯଦି ପ୍ରଭୁଙ୍କୁ ଠାବ ନ କରିବା, ତେବେ ଆମର ଯେଉଁ ସୃଷ୍ଟିକର୍ତ୍ତା, ଯେଉଁ ଭଗବାନ ଚିର ଚିନ୍ମୟ ସୁନ୍ଦର ପରମ ପୁରୁଷ, ବ୍ରହ୍ମବିହାରୀ ପୁରୁଷ, ତାଙ୍କ ମନରେ ନିଶ୍ଚିତ ଭାବରେ କଷ୍ଟ ଆସିବ ନାହିଁ କି? ଏ କଥା ଆପଣମାନେ ଚିନ୍ତା କରି ଯଦି କମେଣ୍ଟ କରନ୍ତି, ତେବେ ମୁଁ ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବି। ଜୟ ଜଗନ୍ନାଥ।